ଗାଁରୁ ସହର, ବିକଶିତ ଓଡ଼ିଶାର ସ୍ୱପ୍ନ ହେଉଛି ସାକାର। କୁହାଯାଏ, ଗାଁର ବିକାଶରେ ହିଁ ରାଜ୍ୟର ବିକାଶ। ଯେଉଁଥିପାଇଁ ଗ୍ରାମାଞ୍ଚଳର ପ୍ରତ୍ୟେକ ପଞ୍ଚାୟତ ପାଇଁ ହାତଖୋଲା ପାଣ୍ଠି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ ବ୍ୟୟବରାଦ ବାଦ୍ ପ୍ରତି ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା 50 ଲକ୍ଷ ଟଙ୍କାର ଅତିରିକ୍ତ ଅର୍ଥରାଶି ଭେଟି ଦେଇଛନ୍ତି ନବୀନ ପଟ୍ଟନାୟକ। ସହରର ଭିତ୍ତିଭୂମି, ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଜମି ଅଧିକାର ଯୋଗାଇ ଦେଇ ପୁରା ଦେଶରେ ନୂଆ ଟ୍ରେଣ୍ଡ ଆରମ୍ଭ କରିଛି ଓଡ଼ିଶା। ଚାଷୀ ଭାଇ ମୁହେଁ ଫୁଟିଛି ହସ, ନବୀନ ଭରିଛନ୍ତି ମନେ ସାହସ। କୃଷି ପ୍ରବଣ ରାଜ୍ୟ ଓଡ଼ିଶାରେ କୃଷକଙ୍କ ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନା ଜରିଆରେ ଚାଷୀ ଭାଇର ଆର୍ଥିକ ଚିନ୍ତା ମୁଖ୍ୟମନ୍ତ୍ରୀ ଦୂର କରିଥିବା ବେଳେ ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କ ବଢ଼ାଇଛନ୍ତି ଆତ୍ମବଳ। ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ସହ 3 ବର୍ଷ ପାଇଁ ମାଗଣା ଫସଲ ବୀମାର ଘୋଷଣା କରି ଚାଷୀ ଭାଇଙ୍କ ଦିଲ୍ ଖୁସ୍ କରିଦେଇଛନ୍ତି ନବୀନ ସରକାର। ଜମିକୁ ଜଳସେଚନ, ବ୍ୟାଙ୍କରୁ ଠିକ୍ ସମୟରେ ଋଣ ପ୍ରଦାନ କରି ଚାଷୀ ଭାଇଙ୍କୁ ଚାଷ କରିବାକୁ ପ୍ରୋତ୍ସାହିତ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଚାଷୀ ହସିଲେ ଓଡ଼ିଶା ହସିବ। ଖାଦ୍ୟ ସୁରକ୍ଷାରେ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ ଭାବେ ପରିଚୟ ଦେଇଥିଲା। ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରି ଦେଶରେ ନାଁ କମେଇଥିବା ଓଡ଼ିଶା ମିଲେଟ୍ ମିଶନ ପାଇଁ ପୁରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ଯାହା ଏବେ ଓଡ଼ିଶାର ଖାଦ୍ୟଶସ୍ୟ ଉତ୍ପାଦନରେ ନୂଆ ବିପ୍ଳବ ଆଣିବା ସହ ଚାଷୀ ଭାଇଙ୍କୁ ରୋଜଗାରର ନୂଆ ଦିଶା ଦେଖେଇଛି।